ଦେଖନ୍ତୁ ବାବା ଚଡ଼କ ଚନ୍ଦନେଶ୍ୱରଙ୍କର ଚଡ଼କ ମେଳାରେ ଆଜି ହେଉଛି ଯେତେବେଳେ ସକାଳେ ଥିଲା ବାବାଙ୍କର ଯେଉଁ କାମିନୀ ବିବାହ ତା ପରେ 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 ନୀଳ ପର୍ବ ଆରମ୍ଭ ହେବ ସେଥିପାଇଁ କାମିନୀ ବିବାହରେ କାମିନୀଙ୍କ ସହିତ ଶିବ ପାର୍ବତୀଙ୍କର ଯେଉଁ ବିବାହ କରାଯିବ ସେଥିପାଇଁ ସେଠାରୁ ବରଯାତ୍ରା ବାହାରି ଶୋଭାଯାତ୍ରା ବାହାରି ସିଧାସଳଖ ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ପୀଠରେ ପହଞ୍ଚିଥିଲା ଏବଂ ଏଇଠାରେ ବାବାଙ୍କର ଏବଂ କାମିନୀଙ୍କର ଏଠାରେ ବିବାହ ବର୍ତ୍ତମାନ ସମ୍ପନ୍ନ ହୋଇଛି ଏବଂ ଆଉ କିଛି ସମୟ ପରେ ଯେଉଁ ନୀଳ ପର୍ବ ରହିଛି ଯେଉଁ ନୀଳ ପୋଖରୀ ସେଠାରେ ଥମ୍ବି କାଠକୁ ଅଣାଯିବ ଥମ୍ବି କାଠକୁ ଉଠାଯାଇ ମନ୍ଦିର ପରିକ୍ରମା କଲା ପରେ ଥମ୍ବି କାଠ ଉପରେ ନେଇକି ପୋଖରୀ ରଖାଯିବ ତ ଏ ଯେଉଁ କାମିନୀ ବିବାହର ପ୍ରଥା ପରମ୍ପରା କ'ଣ ରହିଛି ଏ ନେଇକି ଆମ ସହିତ ସଭାଯାତ୍ରା ମୁଖ୍ୟ ଅଛନ୍ତି ଆଜ୍ଞା ଯେଉଁ କାମିନୀ ବିବାହ ହେଲା ସକାଳେ କ'ଣ ହେଲା ଏବଂ ତାର ପରମ୍ପରା ନୀତିନୀତି କାମିନୀ ଏବଂ ଶିବଙ୍କ ଭିତରେ ଆପଣଙ୍କର ଭକ୍ତ ଏବଂ ଭଗବାନଙ୍କର ବି ଯେଉଁ ସମ୍ପର୍କ ସେଇଟା ହେଇଛି ଆପଣମାନେ ଜାଣନ୍ତି କାମିନୀ ଗୋଟେ ଅସୁରୁଣୀ ସିଏ ଡାକିଲା ଶିବଙ୍କୁ ଭକ୍ତି ଭାବରେ ଐକାନ୍ତି ଭକ୍ତିରେ ଡାକିଲା ଶିବ ଆବିର୍ଭୂତ ହେଲେ ଏବଂ କାମିନୀ କହିଲା ମୁଁ ଆପଣଙ୍କୁ ପତି ରୂପରେ ପାଇବା ପାଇଁ ଚାହୁଁଛି ମୁଁ ସ୍ୱାମୀ ରୂପରେ ପାଇବା ପାଇଁ ଚାହୁଁଛି କିନ୍ତୁ ଶିବ ଯେହେତୁ ଭକ୍ତର ଭଗବାନ ସିଏ କହିଲେ ମୁଁ ତୁମକୁ ବିବାହ କରିବି ଗୋଟିଏ ସର୍ତ୍ତରେ ଯେଉଁ ବାର ଯେଉଁ ତିଥିରେ ଯେଉଁ ମାସରେ କୌଣସି ହିନ୍ଦୁ ଦେବଦେବୀ ହିନ୍ଦୁ ଶାସ୍ତ୍ରରେ ବିବାହିତ ହୁଏ କାର୍ଯ୍ୟ ହୁଏନି ସେଇ ବାର ସେଇ ତିଥି ସେଇ ଲଗ୍ନରେ ଆଜି କାମିନାଙ୍କୁ ବିବାହ କରି ବିରାଟ ପଟୁଆରେ ଆସି ପହଞ୍ଚିଲେ ମନ୍ଦିରରେ ଏବଂ ମନ୍ଦିର ଭିତରେ ଦୁର୍ଗାଙ୍କର ତାଙ୍କ ସ୍ତ୍ରୀଙ୍କର ମାନମଞ୍ଜନ ପରେ ଏଠି କାମିନା ବିବାହ କାର୍ଯ୍ୟ ସୁସମ୍ପନ୍ନ ହେବ ଥମ୍ବି କାଠ ହେଉଛି ଯେତେବେଳେ ସମୁଦ୍ର ମନ୍ଥନରେ ହଳହଳ ବିଷ ମିଳିଲା ତାକୁ ତ୍ରିମର୍ତ୍ତ ସ୍ୱର୍ଗମର୍ତ୍ତ ପାତାଳକୁ ସେ ରକ୍ଷା କରିବା ପାଇଁ ନୀଳକଣ୍ଠ ବିଷପାନ କରି ନୀଳକଣ୍ଠେଶ୍ୱର ତାଙ୍କରି ନାମରେ ନୀଳକଣ୍ଠ ଏବଂ ତାଙ୍କର ପ୍ରତିଭୁ ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ ହିସାବରେ ରହିଛନ୍ତି ସେଠି ବାଲେଶ୍ୱର ଚଡ଼କ ଯାତ୍ରାର ସଦାଶଙ୍କ ଲାଇଭ୍ ଦେଖୁଥିଲେ ଚନ୍ଦେଶ୍ୱରଙ୍କ ପୀଠରେ ଯେଉଁ କାମିନୀ ବିବାହ ରହିଛି ତାକୁ ନେଇ ଆମ ପ୍ରତିନିଧି ସଦାଶଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ